ବହୁତ ଦିନର ତଳର କଥା, ଯେତେବେଳେ ଶୂନରୁ ନେଇ 9 ଯାଏ ସବୁ ସଂଖ୍ୟା ଏକାଠି ରହୁଥିଲେ। 9 ସବୁଠାରୁ ବଡ଼ ଥିବାରୁ ସେ ନିଜେ ନିଜକୁ ବହୁତ ଗର୍ବ କରୁଥିଲା। ତ ଦିନେ ଗର୍ବ ଅହଙ୍କାରରେ 8କୁ ବହୁତ ଜୋରରେ ଚାପୁଡ଼ାଟେ ମାରିଲା। ତ ବିଚାରା 8 କ'ଣ କରିବ? ସେ 9କୁ ତ କିଛି କହିପାରିବ ନାହିଁ। ସେଥିପାଇଁ ସେ 7କୁ ଗୋଟେ ଚାପୁଡ଼ା ମାରିଦେଲା। ସେଇଭଳି 7 6କୁ, 6 5କୁ, 5 4କୁ, 4 3କୁ, 3 2କୁ, 2 1କୁ। ତ ବିଚାରା 1 କ'ଣ କରିବ? ସେ ଶୂନ ପଟେ ଦେଖିଲା। ଶୂନକୁ ଦେଖି କହିଲା, ନା ୟାର, ମୁଁ ତୋତେ କାହିଁକି ମାରିବି? ଆ, ମୁଁ ମୋ ସହିତ ତୋତେ ବସେଇଦେବି। ତ କ'ଣ ହେଇଗଲା? 10। ସେଥିପାଇଁ କୁହାଯାଏ, ଆବଶ୍ୟକ ତାହା ନୁହେଁ କି ତୁମେ କେଉଁ ପଦରେ ଅଛ, ଆବଶ୍ୟକ ତ ତାହା ଯେ ତୁମେ ସେଇ ପଦ ପାଇଁ ଯୋଗ୍ୟ ଅଟ।